ନମସ୍କାର, ଦୀପ୍ତିସ୍ ଫୁଡ଼ ଷ୍ଟୁଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭେଣ୍ଡିର ରେସିପି ତ ଆପଣମାନେ ବହୁତ ଥର କରି ଖାଇଥିବେ, ହେଲେ ଏମିତି ସ୍ୱାଦିଷ୍ଟ ସୁଆଦିଆ ଭେଣ୍ଡିରେ ମସଲା ଦିଆ ତରକାରୀ ଥରେ କରନ୍ତୁ, ଖାଇବା ପାଇଁ ଜବରଦସ୍ତ ଲାଗିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଭେଣ୍ଡିକୁ ଧୋଇଦେବା। ଭେଣ୍ଡିକୁ ଭଲ ରୂପେ ଧୋଇ ସାରିଲା ପରେ ଭେଣ୍ଡିର ଦୁଇ ପଟ ସାଇଡ଼୍ ଏମିତି କାଟିଦେଇ ଦୁଇ ଫାଳ କରିକି ଭେଣ୍ଡିକୁ ଏମିତି କାଟିଦେବା। ବେଶୀ ବଡ଼ କିମ୍ବା ଛୋଟ କାଟିବାର ନାହିଁ। ଦେଖନ୍ତୁ, ଠିକ୍ ଏମିତି ହିଁ ଭେଣ୍ଡିକୁ ସବୁ କାଟିଦେବା। କାଟି ସାରିଲା ପରେ ଆମେ ଭେଣ୍ଡିରେ କ'ଣ କରିବା ନା 2 ଚାମଚ ବେସନ ମିଶାଇଦେବା। ବେସନ ମିଶାଇଲେ ତରକାରୀ ବହୁତ ହିଁ ଭଲ ଟେଷ୍ଟ ଆସିଥାଏ। ତାପରେ ଟିକେ ହଳଦୀ ପାଉଡ଼ର ପକାଇଦେବା। ଭେଣ୍ଡିର କ୍ୱାଣ୍ଟିଟିକି ଦେଖିକି ସ୍ୱାଦ ହିସାବରେ ଲୁଣ ପକାଇଦେବା। ପକାଇ ସାରିଲା ପରେ ଭେଣ୍ଡି ଆଉ ବେସନକୁ ଭଲ ରୂପରେ ଏମିତି ମିଶାଇଦେବା। ଭେଣ୍ଡି ସହିତ ନା ଗୋଟେ ବଡ଼ ପିଆଜ ଏମିତି କାଟିକି ପକାଇବା। ଆଉ ପିଆଜକୁ ଏମିତି ବଡ଼ ବଡ଼ କରିକି କାଟିକି ପକାଇଲେ ତରକାରୀ ବହୁତ ହିଁ ଭଲ ଟେଷ୍ଟ ଆସିଥାଏ। ତାପରେ ଭେଣ୍ଡିକୁ ପିଆଜକୁ ଭଲ ରୂପରେ ଏମିତି ବେସନ ସହିତ ଗୋଳେଇ ଦେବା। ଏପଟେ ଫ୍ରାଏ ପ୍ୟାନ୍ ଯେତେବେଳେ ଭଲ ରୂପରେ ଗରମ ହେଇ ଆସିବ, ଟିକେ ତେଲ ପକାଇ ଦେଇକି ଆମେ ଯେଉଁ ଭେଣ୍ଡି ରଖିଥିଲେ ତାକୁ ପକାଇ ଦେଇକି ଭାଜିଦେବା। ଭେଣ୍ଡିକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିକି ଆମେ ଭାଜିଦେବା। ତାରି ଭିତରେ ହିଁ ଭେଣ୍ଡି ଆମର ପ୍ରାୟ ପାଖାପାଖି ସିଝି ଆସିବ। ତାପରେ ଭେଣ୍ଡି ଭଲ ରୂପରେ ଭାଜି ହେଇସାରିଲା ପରେ ଭେଣ୍ଡିକୁ କାଢ଼ିଦେଲା ପରେ ଠିକ୍ ସେଇ ପ୍ୟାନ୍ରେ ପକାଇଦେବା ଟିକେ ସୋରିଷ ତେଲ, ଜିରା, ତେଜପତ୍ର ଆଉ ଡାଲଚିନି ଖଣ୍ଡେ ପକାଇ ଦେଇକି ଟିକେ ଭାଜି ସାରିଲା ପରେ ପିଆଜ କାଟିକି ପକାଇଦେବା। ପିଆଜକୁ ପୁରା ପତଲା ପତଲା କରି କାଟିକି ପକାଇବା। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ସାରିଲା ପରେ ଟମାଟୋ ବଟା ପକାଇଦେବା। ଟମାଟୋ ବଟା ସହିତ କିଛି ଅଦା ରସୁଣ ବି ମୁଁ ବାଟିକି ପକାଇ ଦେଇଥିଲି। ପିଆଜକୁ ଟମାଟୋକୁ ଭଲ ରୂପରେ ଏମିତି କଷି ସାରିଲା ପରେ ଆମେ ଆଉ କିଛି ମସଲା ନେବା। ମସଲାରେ ନେଇଯିବା ଫ୍ରେଶ୍ ଦହି, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାପରେ ଚିକେନ୍ ମସଲା, ତାପରେ ରେଡ଼୍ ଚିଲି ପାଉଡ଼ର ପକାଇକି ଭଲ ରୂପରେ ଦହିକୁ ମସଲା ସହିତ ଏମିତି ଘାଣ୍ଟି ଦେବା। ତାରି ଭିତରେ ପିଆଜ ବି ଆମର ଭଲ ରୂପରେ କଷି ହେଇ ଆସିଛି। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ସ୍ଲୋ ରଖିକି ଆମେ ଯେଉଁ ଦହି ମସଲା ରଖିଥିଲେ ତାକୁ ପକାଇ ଦେଇକି ଭଲ ରୂପରେ ତାକୁ କଷିଦେବା। ଯେତେବେଳେ ଆମେ ମସଲା କଷିବା, ଗ୍ୟାସ୍ର ଫ୍ଲେମ୍ ଜମାରୁ ବି ହାଇ ରଖିବାନି। ଯେତେବେଳେ କଷି ସାରିବା ମସଲାକୁ ପିଆଜ ସହିତ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଭଲ ରୂପରେ ମସଲାକୁ କଷି ସାରିଲା ପରେ ଟିକେ ସମୟ ପାଇଁ କଭର୍ କରିବାକୁ ଛାଡ଼ିଦେବା। ମସଲା ଭଲ ରୂପରେ ଆମର ସିଝି ଆସିଛି, ତା ସହିତ ବହୁତ ହିଁ ଭଲ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା ଭଲ ରୂପରେ କଷି ଆସିଲା ପରେ ଆମେ ଯେଉଁ ଭେଣ୍ଡି ରଖିଥିଲେ ଭେଣ୍ଡିକୁ ପକାଇ ଦେଇକି ମସଲା ସହିତ ଭେଣ୍ଡିକୁ ଟିକେ କଷିଦେବା। ପ୍ରାୟତଃ ଭେଣ୍ଡି ସିଝି ଆସିଛି। ଆଉ ଟିକେ ସମୟ ମସଲା ସହିତ ଆମର ସିଝିବା ପାଇଁ ଟିକେ ପାଣି ଦେଇକି ଭେଣ୍ଡିକୁ କଭର୍ କରିବାକୁ ଛାଡ଼ିଦେବା। ଭେଣ୍ଡି ଦେଖନ୍ତୁ, ବେଶୀ ସିଝିଲେ ଜମାରୁ ବି ଭଲ ଲାଗିବନି। ଭେଣ୍ଡି ଟିକେ ଗୋଟା ଗୋଟା ରହିଲେ ବହୁତ ହିଁ ଭଲ ଟେଷ୍ଟ ଆସିଥାଏ। ତାପରେ ରେଡ଼ି ହେଇଗଲା ଆମର ଭେଣ୍ଡିର ଏହି ମସଲା ଦିଆ ସୁଆଦିଆ ତରକାରୀ। ନିହାତି ଆପଣମାନେ ଏମିତି ଭେଣ୍ଡିର ମସଲା ଦିଆ ତରକାରୀ କରନ୍ତୁ, ଆପଣମାନଙ୍କର ଅନୁଭୂତିକୁ ମୋ ସହିତ ସେୟାର କରନ୍ତୁ। ଭେଣ୍ଡି ତରକାରୀ ସହିତ ଗରମ ଗରମ ଭାତ ହେଉ କିମ୍ବା ରୁଟି ହେଉ ଖାଆନ୍ତୁ ଆଉ ଭେଣ୍ଡି ତରକାରୀର ମଜା ନିଅନ୍ତୁ। ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।